रे ये के आश्चर्य कथा ए पंचवटी बनवली मनुष्यर पद चिन्ह पंचकारीण से मने विचारई
कहुचे बुझाई हां बीरो श्री राम
ଏକାକିନୀ ହୋଇ ଭ୍ରମ ଅଛ କେବନ କାରଣେ ମୋର ପରିଚୟ ଚାହୁଁଛ ବୀର? ସୁନ୍ଦରୀ ସତରେ ବୀର? ତେବେ କହୁଛି ଗୋଟି ଗୋଟି କରି କହୁଛି ବୀର, ମନ ଦେଇ ଶୁଣ ବୀର। ସୁର୍ବଣଖା ବୋଲେ ମୋ ଗହନା ବନେଇଥିଲି ହେ, ବନେଇଥିଲି। ତୁମ୍ଭ ରୂପ ଦେଖି ରାମ ଏଥକୁ ଆଇଲି ହେ, ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ନୟନ ସିଧାରେ ଯେବେ ଚାହିଁବି ନିରେଖି, ଆହେ ଚାହିଁବି ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚରେ ମୋରା ଜାଣିଛ, ଏବେ ନିକୁଚରେ ମୋରା ଅମୃତ ପୂରିଛି, ଆହେ ଅମୃତ ପୂରିଛି। ସୀତାଙ୍କୁ ଛାଡ଼ି ଭୋଗ ଘରର ସୁମତି। ରୂପ ଗୁଣ ନିନ୍ଦିବାକୁ ନାହିଁ ତ, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ଆହେ ନାହିଁ ଆଉ କିଛି। ତତେ ଦେଖି ମଦନ ମଙ୍ଗେ ପିତୃପତି। অপূর্ব সুন্দর বীর মূর্তি ধনুধর, এ মোহর অনুরূপ অট তুমে বর।
आत्मावत् सर्वभूतेषु जः पश्यति सः पण्डितः। सुंदरी सीता बिना जगतरे छन्ति जते नारी समस्तଙ୍କୁ ମଣେଇବୁ ନିଜ ମତ ପରି। ଏକ ପତ୍ନୀ ବ୍ରତ ପୁଣି ଶପଥ ମୋହର, ତେଣୁ କହୁଛି ବୁଝାଇ ରଖି ନ ପାରିବି କେବେ ଅନୁରୋଧ ତବ। ଲକ୍ଷ୍ମଣ ବୀର ताहार मनोरंजन पारिब यद्यपि अवश्य मनोकामना होइब पूरण।